ତମ ସମୟରେ ରଥକାଠ ଅଭାବ ହେଲା, ଇତିହାସରେ କେବେ ହେଇନଥିଲା। ଦାରୁ ଚୋରି ହେଲା, ପନିଶମେଣ୍ଟ ଦଉଛ। ସେବା ନଥିଲା ବେଳେ ତମେ ପନିଶମେଣ୍ଟ ଦେଲ ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଭଗବାନ ସହିବେ ତ? ମୋଦକ ଚୋରି ହେଲା, ଭଗବାନ ସହିବେ ତ? ଟାହିଆ ଚୋରି ହେଲା, ଇଏ ତମରି ସମୟରେ। ବିରୋଧୀକୁ ଚିତ୍କାର କରି ଦୋଷ ଦିଅନି। ଇଏ ତମରି ସମୟର ଇତିହାସ ରଚିଲ, ସ୍ମରଣୀୟ କରି ରଖିଦେଲ। ଇଏ ତମ ବ୍ୟବସ୍ଥା, ଇଏ ତମ ପାରିବା ପାରିବା ପଣିଆ। ବଡ଼ ଦାଣ୍ଡରେ କାଳିଆ ଠାକୁରକୁ ଠିଆ କଲ, ସିଏ ଅଟକି ଯାଏନି, ତମେ କି ଅଟକେଇ ଦେଲ। ତା ରଥ ଭକ୍ତଙ୍କୁ ଦେଖିଲେ ଗଡ଼ି ଯାଏ, ସିଏ କୁଆଡ଼େ ପ୍ରଭୁଙ୍କ ଲୀଳା କ'ଣ କହି ଖସି ଯାଉଛ? ବିଲକୁଲ ନାହିଁ। ତାଙ୍କ ସାଲବେଗ ହେଇଥିବେ, ଭକ୍ତଙ୍କ ସାଲବେଗ ରଚନା କରନି କି ଦାସିଆ ବାଉରୀ ରଚନା କରନି ତମେ। ସେ ଇତିହାସ ଥରେ ବନିଯାଇଛି, ଇତିହାସ ବନେଇବାକୁ ଚେଷ୍ଟା କରନି। ଭିଆଇପି ଗାଡ଼ି ଏଣ୍ଟ୍ରି ହେଉଛି, ନହେଲେ ରଥ ଟଣା ବେଳେ ଆପଣ ଦେଖିଥାନ୍ତେ? ଛତିଶଗଡ଼ର କେଉଁ ଗାଡ଼ି ନମ୍ବର ବିଧାୟକ ଗାଡ଼ି ରଥ ଟଣା ବେଳେ କେବେ ଗାଡ଼ି ବୁଲି ଆପଣ ଦେଖିଛନ୍ତି? କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି? ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଗତ ବର୍ଷର ଯେଉଁ ଚିତ୍ର ମନରୁ ଲିଭିନି। ବଡ଼ ଠାକୁରଙ୍କୁ ତଳେ ପକେଇ ଦେଲେ, ନାକ ଫଟେଇ ଦେଲେ, ମିଛରେ ତଦନ୍ତ ହେଉଛି ତଦନ୍ତ ହେଉଛି କହି କହି ବର୍ଷେ ବିତେଇ ଦେଲେ। ଇଏ ତା ପରିଣାମ। ମିଛ କହିଥିଲ, ମିଛ କହିବା ମହାପାପ। ଶ୍ରୀକ୍ଷେତ୍ରରେ ମିଛ କହିଲ, ଭୋଗିଲ। ତମେ ଭୋଗିଲନି ତ ଭକ୍ତମାନେ ଭୋଗୁଛନ୍ତି। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି କି ତୁମେ ହିଁ ତୁମ ଯାତ୍ରାରେ ଭକ୍ତମାନଙ୍କୁ ରକ୍ଷା କର। ଲୋକଙ୍କୁ ଲୋକ ଉଠାଉଛନ୍ତି, ପୋଲିସ ପ୍ରଶାସନ ନାହିଁ। ଏ ସୁରକ୍ଷା କାହା ପାଇଁ? ଆଡାନୀ ଅମ୍ବାନୀ ପାଇଁ? ଆଡାନୀ ଅମ୍ବାନୀ ପାଇଁ କି? ଅମ୍ବାନୀଙ୍କ ପୁଅ ତ ଆସିଲା, ଦେଖିଥିବେ, ଗୋଟେ ରାତିରେ ଠାକୁରଙ୍କୁ ନ ଶୁଆଇ ଦେଇ 15 ଦିନ ମାସେ ତଳେ ମହାପ୍ରଭୁଙ୍କୁ ଶୁଆଇ ଦେଲନି। ସକାଳୁ ମଙ୍ଗଳ ଆଳତୀ ହେଲା, ସେଇ ଭିତରେ ପଇସା ଦେଇକି ଦର୍ଶନ କରାଇଲ। ଏବେ ଆଡାନୀ ପାଇଁ ରଥଯାତ୍ରା କରାଇଲ। ଚାରିଆଡ଼େ ହୋର୍ଡିଂ, ପ୍ରଭୁଙ୍କ ଘୋଷଯାତ୍ରା କ'ଣ ଲେଖା ହବ? ପ୍ରଭୁଙ୍କ ଫଟୋ କମରା ହେବ? ହୋର୍ଡିଂ ସାରା ଆଡାନୀ ପ୍ରସାଦ, ଆଡାନୀ ରଥଯାତ୍ରା। କ'ଣ ଇଏ ସବୁ? କାହିଁକି ଆମ ମହାପ୍ରଭୁଙ୍କୁ ବିକିଦେଲ? ଉପମୁଖ୍ୟମନ୍ତ୍ରୀ ସେଇ ମାଟିର ପ୍ରଭାତୀ ପରିଡ଼ା ସବୁବେଳେ ତ ମାଇକ୍ ଛାଡ଼ନ୍ତିନି, କାହିଁ ମାଇକ୍ ଆଡ଼େଇ ଦେଇକି ପଳେଇଲେ? ମାନେ ବ୍ୟଞ୍ଜନ ପରେ ବ୍ୟଞ୍ଜନ କଲେ। ଯେତେବେଳେ ଘଟଣା ଘଟୁଛି ଉତ୍ତରଦାୟୀ ନା ନୁହନ୍ତି, ଆସିଲେଣି। ଆଉ ମୋ ଜଗନ୍ନାଥ କୁଆଡ଼େ, ମୋଦିଙ୍କ ଭକ୍ତ କହୁଥିବା ସେ ସାଂସଦ କୁଆଡ଼େ ଗଲେ? ପୁରୀ ସାଂସଦ କୁଆଡ଼େ ଗଲେ? ମୁହଁ ଲୁଚଉଛନ୍ତି। ଆଇନ ମନ୍ତ୍ରୀ, ମିଛୁଆ ମନ୍ତ୍ରୀ, ମିଛୁଆ ତଦନ୍ତ ମନ୍ତ୍ରୀ କହୁଛନ୍ତି ନା କ'ଣ? ଘଟଣା ଘଟିଗଲା ପରେ, ଘଟଣା ଘଟିଗଲା ପରେ ତଦନ୍ତ ହବ, ଆକ୍ସନ୍ ନିଆଯିବ। କାହିଁ ପୂର୍ବ ପ୍ରସ୍ତୁତି ଠିକ୍ କାହିଁକି ନଥିଲା? ପାସ୍ ବେପାର ଆଜି ନୂଆ ନୁହେଁ। ବର୍ଷକ ଭିତରେ ବାରବାଟୀରେ ଦେଖିଲେ ପାସ୍ ବେପାର କଲେ, ଲାଇଟ୍ ଲିଭିଲା। ନ୍ୟାବି ଡେ, ରାଷ୍ଟ୍ରପତି ଆସିବେ, ପାସ୍ ବିକିଲେ। ପାସ୍ ବେପାର ଏମାନଙ୍କର ଯୋଉଠି ହବ। ଯାତ୍ରା ପାର୍ଟି ବା ଟିକେଟ୍ ବିକିବେ, ଯାତ୍ରା ପାର୍ଟି ଟିକେଟ୍ ବିକିବେ। ଏମାନେ ମନ୍ତ୍ରୀ ହେଲେ କାଉଣ୍ଟରରେ ବସିବେ। ସେଥିରେ କାଳିଆ ଠାକୁରକୁ ଛାଡ଼ିଲନି। କଡ଼ନ ପାସ୍ ଭିତରେ ଏତେ ଅସମ୍ଭାଳ ଗହଳି ହେଲା କେମିତି? ଉତ୍ତର ରଖ ନା। ବିରୋଧୀ ଚିତ୍କାର କରୁଛନ୍ତି, ରାଜନୀତି କରୁଛନ୍ତି।